ବ୍ଲାକ୍ କଫି ଓ ବ୍ଲାକ୍ ଟି। ଆମେ ଆଜି ଆପଣଙ୍କୁ ଏଠାରେ କହିବୁ ଦୁଇଟି ମଧ୍ୟରୁ କେଉଁଟି ସ୍ୱାସ୍ଥ୍ୟପ୍ରଦ ଅଟେ। ବ୍ଲାକ୍ କଫି, ପ୍ରାୟ ସମସ୍ତେ ଫିଟନେସ୍ ବ୍ୟକ୍ତି ନିଜକୁ ବ୍ଲାକ୍ କଫି ସହିତ ସୁସ୍ଥ ରଖିବା ପାଇଁ ପ୍ରତିଜ୍ଞା କରିଥାନ୍ତି। ଏହା କୁହାଯାଏ ଯେ ଜିମ୍ ଯିବାର ଠିକ୍ ପୂର୍ବରୁ ଗୋଟିଏ କପ୍ ବ୍ଲାକ୍ କଫି ପିଇବା ଦ୍ୱାରା ଶରୀରକୁ ଉର୍ଜା ମିଳିଥାଏ। କଫିରେ ଉଚ୍ଚ ମାତ୍ରାରେ କାଫିନ୍ ଥିବା କାରଣରୁ ଆପଣଙ୍କୁ ବ୍ୟାୟାମ କରିବା ପାଇଁ ଆବଶ୍ୟକ ଉର୍ଜାର ମାତ୍ରା ପ୍ରଦାନ କରିଥାଏ। ବ୍ଲାକ୍ କଫିରେ ବିଭିନ୍ନ ଆଣ୍ଟି ଆକ୍ସିଡେଣ୍ଟ, ମ୍ୟାଗ୍ନେସିୟମ୍ ଓ ପୋଟାସିୟମ୍ ଭରିକି ରହିଥାଏ। ଗୋଟିଏ ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁ ଲୋକମାନେ ବ୍ଲାକ୍ କଫି ସେବନ କରିଥାନ୍ତି ସେମାନଙ୍କ ମଧ୍ୟରେ ମୋଟାପଣ ଓ ଦ୍ୱିତୀୟ ପ୍ରକାରର ମଧୁମେହର ବିପଦ କମ୍ ହୋଇଥାଏ। ବ୍ଲାକ୍ ଟି, ବ୍ଲାକ୍ ଟିରେ ମଧ୍ୟ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ଉପଯୋଗୀ ଜିନିଷ ରହିଛି, କିନ୍ତୁ ବ୍ଲାକ୍ କଫି ତୁଳନାରେ ବ୍ଲାକ୍ ଟିରେ କାଫିନ୍ ମାତ୍ରା କମ୍ ଥାଏ। ବ୍ଲାକ୍ ଟି ଆପଣଙ୍କର ପ୍ରତିରକ୍ଷା ଗୁଣକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଗୋଟିଏ ଗବେଷଣାରୁ ଜଣାପଡ଼ିଛି ଯେଉଁ ବ୍ୟକ୍ତିମାନେ ନିୟମିତ ବ୍ଲାକ୍ ଟି ସେବନ କରନ୍ତି ସେମାନେ ଅତିରିକ୍ତ କ୍ୟାଲୋରି ହରାଇଥାନ୍ତି। କେଉଁଟି ଉନ୍ନତ ଅଟେ, ତେବେ ଆସନ୍ତୁ ଜାଣିବା କେଉଁଟି ଉନ୍ନତ। ଦୁଇଟି ଯାକ ପାନୀୟ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଏହା ସେହି ଲୋକଙ୍କ ଉପରେ ନିର୍ଭର କରିଥାଏ ଯେଉଁମାନେ ଏହାକୁ ବ୍ୟବହାର କରିବା ପାଇଁ ଇଚ୍ଛା କରିଥାନ୍ତି। ଯେଉଁ ଲୋକମାନେ ସକାଳୁ ବ୍ୟାୟାମ କରିବାକୁ ପସନ୍ଦ କରିଥାନ୍ତି ସେମାନେ ଗୋଟିଏ କପ୍ ବ୍ଲାକ୍ କଫି ପିଇବା ଦ୍ୱାରା ଭଲ ବ୍ୟାୟାମ କରିପାରନ୍ତି। ଏଥିରେ ଥିବା କାଫିନ୍ର ମାତ୍ରା ଶରୀରକୁ ଉର୍ଜା ଯୋଗାଏ। ଯଦି ଆପଣ ଅଧିକ କାଫିନ୍ ସେବନ କରିବାକୁ ଚାହୁଁନାହାନ୍ତି ତେବେ ବ୍ଲାକ୍ ଟି ପିଇପାରିବେ, କିନ୍ତୁ ଚିନ୍ତାର ବିଷୟ ହେଲା ଉଚ୍ଚ ରକ୍ତଚାପ ରୋଗୀମାନେ ବ୍ଲାକ୍ କଫି ପିଇବା ଉଚିତ ନୁହେଁ।